ବଙ୍ଗୋପସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ ଆଜି ବି ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ଅପରାହ୍ନ ଦୁଇଟା ଯାଏ ବର୍ଷା ଲାଗି ରହିପାରେ ତୁହାକୁ ତୁହା ବର୍ଷା ସହିତ ଘଡ଼ଘଡ଼ି ସତର୍କତା ବର୍ଷା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 23 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଯେତେବେଳେ ଆଜି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଗତକାଲି ଆମେ ଦେଖିଥିଲୁ ବାଦଲପଟା ବର୍ଷା ସାଢ଼େ ତିନି ଘଣ୍ଟାରେ 258 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ମଧ୍ୟ ସତର୍କ ସୂଚନା ଦିଆଯାଇଛି ଟ୍ୱିନ୍ ସିଟି ପାଇଁକି କଟକ ଏବଂ ଭୁବନେଶ୍ୱରରେ ଅତି ପ୍ରବଳ ବର୍ଷା ହୋଇପାରେ ବଜ୍ରପାତ ହୋଇପାରେ ଘଡ଼ଘଡ଼ି ହୋଇପାରେ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଅପଡେଟ୍ ସାମ୍ନାକୁ ଆସିଛି ଅଧିକ ଉଚ୍ଚନା ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିରୁପମା ଗତକାଲି ଆମେ ଦେଖିଥିଲୁ ସାଢ଼େ ତିନି ଘଣ୍ଟାରେ ବେହାଲ ହୋଇପଡ଼ିଥିଲା ରାଜଧାନୀ ଭୁବନେଶ୍ୱର ବାଦଲପଟା ବର୍ଷା 10 ବର୍ଷର ରେକର୍ଡ ଭାଙ୍ଗିଥିଲା ତ ୟାରି ଭିତରେ ଆଜି ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ କ'ଣ ଆସୁଛି କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ ସତର୍କତା ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଯୋଉ ଲଘୁଚାପ କ୍ଷେତ୍ରଟି ରହିଥିଲା ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ବଙ୍ଗୋପସାଗର କେନ୍ଦ୍ରରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଆଗକୁ ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ମଧ୍ୟ ପରିଣତ ହେବା ନେଇ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ କ୍ରମଶଃ ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଏହା ବର୍ତ୍ତମାନ ଗତି କରୁଛି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ଉପକୂଳ ମୁହାଁ ହେବ ଏବଂ ଖେପୁପୁରା ନିକଟରେ ଏହା ସ୍ଥଳଭାଗ ଛୁଇଁବ ବା ଉପକୂଳକୁ ଅତିକ୍ରମ କରିବ କିନ୍ତୁ ତାରି ଭିତରେ ଆଜି ଯଦି ଦେଖିବା ଆଜି ଦିନ ତମାମ ରାଜ୍ୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଅର୍ଥାତ୍ ଆମେ ଯଦି କହିବା ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି ଟ୍ୱିନ୍ ସିଟି ପାଇଁ ଯେ ଦିନ ଦୁଇଟା ଭିତରେ ମେଘୁଆ ପାଗ ସାଙ୍ଗକୁ 1-2 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଗତକାଲି ଆମେ ଯୋଉ 258 ମିଲିମିଟର ବର୍ଷା କେବଳ 4-5 ଘଣ୍ଟା ଭିତରେ ଦେଖିଥିଲେ ଗତ 10 ବର୍ଷର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ବର୍ଷା ନିଶ୍ଚିତ ଭାବେ ସେଭଳି ବର୍ଷା ଯଦିଓ ନ ହେଇପାରେ କିନ୍ତୁ 1-2 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଆଜି ଦିନ ଦୁଇଟା ପର୍ଯ୍ୟନ୍ତ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ତେବେ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ଆମେ ମୟୂରଭଞ୍ଜ କେନ୍ଦୁଝର ଅନୁଗୁଳ ଢେଙ୍କାନାଳ ଯାଜପୁର ଭଦ୍ରକ ଦେଓଗଡ଼ ସମ୍ବଲପୁର ସୋନପୁର ବୌଦ୍ଧ ସୁନ୍ଦରଗଡ଼ କଟକ ଏବଂ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ହେବ 7-20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ତଳ ଅଞ୍ଚଳରେ ପାଣି ଜମିବା ଜଳବନ୍ଦୀର ସମସ୍ୟା ଟ୍ରାଫିକ୍ ସମସ୍ୟା ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ଭଳି ସମସ୍ୟା ଉପୁଜିବ ଯାହା ଆମେ ଗତକାଲି ଦେଖିଥିଲେ ସେହି ସମସ୍ୟା ଆଜି ମଧ୍ୟ ଦେଖାଯିବ ଏହିସବୁ ଅଞ୍ଚଳ ଗୁଡ଼ିକରେ ବୋଲି ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ସେପଟେ କେନ୍ଦ୍ରାପଡ଼ା ଜଗତସିଂହପୁର ଝାରସୁଗୁଡ଼ା ବରଗଡ଼ ନୟାଗଡ଼ ଖୋର୍ଦ୍ଧା ପୁରୀ କନ୍ଧମାଳ କଳାହାଣ୍ଡି ବଲାଙ୍ଗୀର ଏବଂ ନୂଆପଡ଼ାରେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ସମୟରେ ଆମେ ଯଦି କହିବା ବର୍ଷା ରହିବା ନେଇ ମଧ୍ୟ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 3 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ନବରଙ୍ଗପୁର କୋରାପୁଟ କଳାହାଣ୍ଡି ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ହେବା ନେଇ ମଧ୍ୟ ଯାହା ପାଣିପାଗ ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା ଉପକୂଳ ବର୍ଷା ଉପକୂଳରେ ମଧ୍ୟ ବର୍ଷା ଜାରି ରହିବ ଏହା ହେଉଛି ଚଳିତ ମୌସୁମୀ ଋତୁର ପ୍ରଥମ ଅବପାତ ଆମେ କହିପାରିବା ଉପକୂଳ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ଅର୍ଥାତ୍ ତା ପୂର୍ବରୁ କୁହାଯାଉଥିଲା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ କିନ୍ତୁ ଯେତେବେଳେ ଅବପାତରେ ପରିଣତ ହୋଇଛି ଚଳିତ ମୌସୁମୀ ଋତୁର ଏହା ହେଉଛି ପ୍ରଥମ ଅବପାତ ଉପକୂଳ ଓଡ଼ିଶା ସମେତ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ସମୟ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ ଏବଂ ଆମେ କହିପାରିବା ଗଭୀର ଅବପାତରେ ଯେତେବେଳେ ପରିଣତ ହେଉଛି କ୍ରମଶଃ ଏହା ବାଂଲାଦେଶ ଉପକୂଳ ମୁହାଁ ହେବ ଖେପୁପୁରା ନିକଟରେ ଉପକୂଳ ଅତିକ୍ରମ କରିବ ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରୁଛି ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପ୍ରବଳ ବର୍ଷା କରାଇବ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ତେଣୁ ସତର୍କ ରହିବାର ପାଣିପାଗ ସମ୍ପର୍କିତ ଅପଡେଟ୍ ଉପରେ ନଜର ରଖିଥାନ୍ତୁ